ନକ୍ସଲ ମୁକ୍ତ ଛତିଶଗଡ଼ ଅଭିଯାନରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲାରେ ଚାଲିଥିବା ଏହି ଅପରେସନରେ 11 ନକ୍ସଲ ନିହତ ହୋଇଥିବା ଅନୁମାନ କରାଯାଉଛି। ଅପରେସନ ଜାରି ରହିଥିବାରୁ ନିହତ ନକ୍ସଲଙ୍କ ସଂଖ୍ୟା ଆହୁରି ବଢ଼ିପାରେ। ପାଖାପାଖି 1400 ଯବାନ ଏହି ଅପରେସନରେ ସାମିଲ ହୋଇଛନ୍ତି। ଅବୁଝମାଡ଼ ଜଙ୍ଗଲ ନକ୍ସଲ ସୁରକ୍ଷିତ ଗଡ଼। ବଡ଼ ହିଂସା ପାଇଁ ଏଠାରେ ହିଁ ନକ୍ସଲ ଅଧିକାଂଶ ଯୋଜନା ପ୍ରସ୍ତୁତ କରିଥାନ୍ତି। ଏହି ଗଡ଼କୁ ଭାଙ୍ଗି ନକ୍ସଲକୁ ମୂଳପୋଛ କରିବା ସୁରକ୍ଷାକର୍ମୀ କିଛି ମାସ ହେଲା ପ୍ରସ୍ତୁତି ଆରମ୍ଭ କରିଥିଲେ। ଗତ ମାସ 30ରେ ଅପରେସନ ଆରମ୍ଭ ହୋଇଥିଲା। ବିଏଫ୍ଏଫ୍ ଡିଆଇଜି, ଆଇଟିବିପି ଓ ଏସ୍ଟିଏଫ୍ ଯବାନ ପରସ୍ପର ସହ ସମନ୍ୱିତ ରକ୍ଷା କରି ଜଙ୍ଗଲକୁ ଚାରିପଟୁ ଘେରି ଯାଇଥିଲେ। ସୁରକ୍ଷା ବଳୟ ପ୍ରସ୍ତୁତ କରି ନକ୍ସଲଙ୍କ ଠିକଣାରେ ଆଜି ଅପରାହ୍ନରେ ପହଞ୍ଚିଥିଲେ। ଫେରିବା ପାଇଁ ସବୁ ରାସ୍ତା ବନ୍ଦ ହେବା ଦେଖୁ ନକ୍ସଲ ଅତର୍କିତ ଗୁଳି ଚଳାଇବା ଆରମ୍ଭ କରିଥିଲେ। ଏଥିପାଇଁ ଯବାନ ପୂର୍ବରୁ ହିଁ ପ୍ରସ୍ତୁତ ରହିଥିବାରୁ ତୁରନ୍ତ ପାଲଟା ଆକ୍ରମଣ କରିଥିଲେ। ଜୋରଦାର ଗୁଳି ବିନିମୟରେ 11 ଜଣ ନକ୍ସଲ ନିହତ ହୋଇଥିବା ଖବର ମିଳିଛି। ବହୁତ ସମୟ ଧରି ଜୋରଦାର ଗୁଳି ବିନିମୟ ମଧ୍ୟରେ ନକ୍ସଲ ଘଞ୍ଚ ଜଙ୍ଗଲରେ ଖସିଯିବାର ଉଦ୍ୟମ ଜାରି ରଖିଛନ୍ତି। ଖବର ଲେଖାଯିବା ସୁଦ୍ଧା ମଝିରେ ମଝିରେ ଗୁଳି ଫୁଟିବାର ଶବ୍ଦ ଶୁଣିବାକୁ ମିଳୁଥିଲା। ନକ୍ସଲଙ୍କ ପିଛା କରିବାକୁ ଜାରି ରଖିଛନ୍ତି ଯବାନ। ବଡ଼ ଅପରେସନ ହୋଇଥିଲେ ବି ଯବାନଙ୍କ କୌଣସି ପ୍ରକାର କ୍ଷତି ହୋଇନଥିବା ସୂଚନା ମିଳିଛି। ଅପରେସନର ଶେଷ କରି ଯବାନ ଫେରିବା ପରେ କ୍ଷୟକ୍ଷତିର ବାସ୍ତବ ତଥ୍ୟ ମିଳିବ। କିନ୍ତୁ ଏହି ଅପରେସନ ନକ୍ସଲଙ୍କ ଅଣ୍ଟା ଭାଙ୍ଗି ଦେଇଥିବା କୁହାଯାଇଛି। ସର୍ଚ୍ଚ ଅପରେସନ ଶେଷ ହେବା ପରେ ନିହତ ନକ୍ସଲଙ୍କ ସଂଖ୍ୟା ସ୍ପଷ୍ଟ ହେବ ବୋଲି ପ୍ରାଥମିକ ସୂଚନା ଅନୁସାରେ 11 ନକ୍ସଲଙ୍କ ନିହତ ହୋଇଥିବା ବସ୍ତର ଆଇଜିପି ସୁନ୍ଦରରାଜ କହିଛନ୍ତି।